ओम नमो भगवते वासुदेवाय। श्रीमद् भगवत गीता ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଓ ଅପରିମିତ। ଏହାର ଯଥାର୍ଥତା କେହି ବି ବର୍ଣ୍ଣନା କରିପାରିବେନି। ମନୁଷ୍ୟମାନଙ୍କ କଥା ତ ଦୂରର କଥା, ଶେଷ ମହେଶ ଗଣେଶ ମଧ୍ୟ ଏହାର ମହିମା ପୂର୍ଣ୍ଣ ରୂପରେ ବର୍ଣ୍ଣନା କରିପାରିବେ ନାହିଁ। ଇତିହାସ ପୁରାଣ ଆଦିରେ ସ୍ଥାନେ ସ୍ଥାନେ ଏହାର ମହିମା ଗାନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ଏହାର ଯେତେ ମହିମା ଗାନ କରାଯାଇଛି ସେଗୁଡ଼ିକ ଏକତ୍ର କଲେ ମଧ୍ୟ କୁହାଯାଇପାରିବନି ଯେ ଗୀତାର ମହିମା ଏତିକି। ବାସ୍ତବରେ କହିବାକୁ ଗଲେ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇପାରିବ ନାହିଁ। ଯେଉଁ ବସ୍ତୁର ବର୍ଣ୍ଣନା ହୋଇପାରେ ତାହା ଆଉ ଅପରିମିତ ହୋଇ କିପରି ରହିବ? ତାହା ତ ପରିମିତ ହୋଇଗଲା, କିନ୍ତୁ ଗୀତା ହେଉଛି ଅପରିମିତ। ଗୀତା ଏକ ପରମ ରହସ୍ୟମୟୀ ଗ୍ରନ୍ଥ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଏହାର ରଚନା ଏତେ ସୁନ୍ଦର ଓ ସରଳ ଯେ ଟିକିଏ ଅଭ୍ୟାସ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଓ ଗମ୍ଭୀର ଯେ ଆଜୀବନ ନିରନ୍ତର ଅଭ୍ୟାସ କରିଚାଲିଲେ ମଧ୍ୟ ଏହାର ଅନ୍ତ ମଧ୍ୟ ମିଳିବନି। ଏଥିରୁ ପ୍ରତିଦିନ ନୂଆ ନୂଆ ଭାବ ଉତ୍ପନ୍ନ ହୁଏ। ତେଣୁ ଏହା ସର୍ବଦା ନବୀନ ହୋଇ ହିଁ ରହେ ଏବଂ ଏକାଗ୍ରଚିତ୍ତ ହୋଇ ଶ୍ରଦ୍ଧା ଭକ୍ତି ସହିତ ବିଚାର କଲେ ଏହାର ପ୍ରତିଟି ପଦରେ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବାର ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଏହି ଗୀତାଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନା ଯେପରି ଭାବରେ କରାଯାଇଛି ସେପରି ବର୍ଣ୍ଣନା ଅନ୍ୟ କୌଣସି ଗ୍ରନ୍ଥରେ ଏକ ସଙ୍ଗରେ ମିଳିବା କଠିନ। ଭଗବତ ଗୀତା ଏପରି ଏକ ଅନୁପମ ଶାସ୍ତ୍ର, ଏହାର ଗୋଟିଏ ବି ଶବ୍ଦ ସଦୁପଦେଶରୁ ବିଚ୍ୟୁତ ନୁହେଁ। ଗୀତାରେ ଗୋଟିଏ ହେଲେ ଶବ୍ଦ ଏପରି ନାହିଁ ଯାହାକୁ ଚାଟୁବାଣୀ ବୋଲି କୁହାଯାଇପାରେ। ଏଥିରେ ଯେଉଁ ସବୁ କଥା କୁହାଯାଇଛି ସେସବୁ ଅକ୍ଷରେ ଅକ୍ଷରେ ଯଥାର୍ଥ ଏବଂ ସତ୍ୟ ବି। ସତ୍ୟ ସ୍ୱରୂପ ଭଗବାନଙ୍କ ବାଣୀରେ ଚାଟୁବାଦ କଳ୍ପନା କରିବା ଅର୍ଥ ତାହାର ଅନାଦର କରିବା। ଗୀତା ସର୍ବଶାସ୍ତ୍ରମୟୀ। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇ ରହିଛି। ଏହାକୁ ସବୁ ଶାସ୍ତ୍ରର ଭଣ୍ଡାର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୀତାରେ ଭଲ ଭାବରେ ଜ୍ଞାନ ହୋଇଯିବା ପରେ ସବୁ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ସତ ଉଦୟ ହୋଇଯିବ। ସେଥିପାଇଁ ପୃଥକ୍ ପରିଶ୍ରମ କରିବାର ଆବଶ୍ୟକତା ବି ଦରକାର ନାହିଁ। ମହାଭାରତରେ କୁହାଯାଇଛି ସର୍ବଶାସ୍ତ୍ରମୟୀ ଗୀତା, କିନ୍ତୁ ଏତିକି କହିଦେଲେ ଯଥେଷ୍ଟ ହୋଇଗଲା ନାହିଁ। କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହୋଇଛି। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଏବଂ ବ୍ରହ୍ମା ଭଗବାନଙ୍କ ନାଭିକମଳରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ, ତାଙ୍କ ମୁଖାର ବିନ୍ଦରୁ ନିଃସୃତ ହୋଇଛି। ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବୋଲି କୁହାଗଲେ ବି କିଛି ଭୁଲ ହେବ ନାହିଁ। ସ୍ୱୟଂ ଭଗବାନ ବେଦବ୍ୟାସ କହିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ସଂଗ୍ରହେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍ ବିନିସୃତା। ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଏବଂ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଆବଶ୍ୟକ? କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କର ସାକ୍ଷାତ ମୁଖକମଳରୁ ନିଃସୃତ ହୋଇଛି। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତ ହୋଇପାରନ୍ତି, ତାଙ୍କଠାରେ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ନଥାଏ। କିନ୍ତୁ ଗୀତାରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ଲୋକ ସ୍ୱୟଂ ତ ମୁକ୍ତ ହୁଅନ୍ତି, ତା ସହିତ ଅନ୍ୟକୁ ବି ମୁକ୍ତ କରିବାକୁ ସମର୍ଥ ହୋଇଥାନ୍ତି। ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ ହୋଇଛନ୍ତି। ଗୀତା ଭଗବାନ ନାରାୟଣଙ୍କ ସାକ୍ଷାତ ମୁଖାର ବିନ୍ଦରୁ ଉତ୍ପନ୍ନ ହୋଇଛନ୍ତି। ପୁଣି ଯେଉଁମାନେ ଗଙ୍ଗାକୁ ଆସି ସ୍ନାନ କରନ୍ତି, ଗଙ୍ଗା କେବଳ ସେହିମାନଙ୍କୁ ହିଁ ମୁକ୍ତି ଦିଅନ୍ତି।
କିନ୍ତୁ ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାନ୍ତି। ଏହିସବୁ କାରଣରୁ ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର ବୋଲି କୁହାଯାଇଛି। ଗୀତା ଗାୟତ୍ରୀ ଠାରୁ ମଧ୍ୟ ଶ୍ରେଷ୍ଠତର। ଗାୟତ୍ରୀ ଜପ ଦ୍ୱାରା ଯେ ମଣିଷର ମୁକ୍ତି ହୁଏ ତାହା ଠିକ୍, କିନ୍ତୁ ଗାୟତ୍ରୀ ଜପ କରୁଥିବା ଲୋକ କେବଳ ସ୍ୱୟଂ ମୁକ୍ତ ହୁଅନ୍ତି, ଅଥଚ ଗୀତା ଅଭ୍ୟାସ କରୁଥିବା ଲୋକ ସ୍ୱୟଂ ତ୍ରାଣକର୍ତ୍ତା ହୋଇପାରନ୍ତି। ଯେଉଁଠି ସ୍ୱୟଂ ମୁକ୍ତିଦାତା ଭଗବାନ ତାଙ୍କର ହୋଇଯାଆନ୍ତି, ସେଠାରେ ମୁକ୍ତିର କଥା ଆଉ କ'ଣ କହିବା। ମୁକ୍ତି ତାଙ୍କର ଚରଣ ଧୂଳିରେ ନିବାସ କରେ। ସେ ମୁକ୍ତିର ଛତ୍ର ଖୋଲି ଦିଅନ୍ତି। ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିଲେ କିଛି ବି ଭୁଲ ହେବନି। ଭଗବାନ ସ୍ୱୟଂ କହିଛନ୍ତି, ଗୀତାଶ୍ରୟେହଂ ତିଷ୍ଠାମି ଗୀତାମେ ଚୋତମ ଗୃହମ୍ ଗୀତାଜ୍ଞାନ ମୁପାଶ୍ରିତ୍ୟ ତ୍ରାଂଲୋକାନ୍ ପାଳୟାମ୍ୟହମ୍। ଅର୍ଥାତ୍ ମୁଁ ଗୀତା ଆଶ୍ରୟରେ ରହିଛି। ଗୀତା ମୋର ଶ୍ରେଷ୍ଠ ଗୃହ। ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ 3 ଲୋକକୁ ପାଳନ କରୁଛି। ଏହା ଛଡ଼ା ଗୀତାରେ ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯେ କେହି ମୋର ଗୀତା ରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହ ମୁକ୍ତ ହୋଇଯିବ। କେବଳ ଏତିକି ନୁହେଁ, ଭଗବାନ କହିଛନ୍ତି, ଯେ କେହି ଏହା ଅଧ୍ୟୟନ କଲେ ବି ତାଙ୍କ ଦ୍ୱାରା ମୁଁ ଜ୍ଞାନଯଜ୍ଞରେ ପୂଜିତ ହେବି। କେବଳ ଗୀତା ଅଧ୍ୟୟନରେ ଏତେ ମାହାତ୍ମ୍ୟ ରହିଛି, ଯେଉଁ ଲୋକ ଏହାର ଉପଦେଶ ଅନୁସାରେ ନିଜର ଜୀବନ ନିର୍ବାହ କରନ୍ତି, ଏହାର ରହସ୍ୟ ଭକ୍ତମାନଙ୍କୁ ଅବଗତ କରାନ୍ତି ଏବଂ ଏହାର ପ୍ରସାର ଓ ପ୍ରଚାର କରାନ୍ତି, ତାଙ୍କ କଥା ଆଉ କ'ଣ କହିବା। ତାଙ୍କ ବିଷୟରେ ତ ଭଗବାନ କହିଛନ୍ତି, ସେ ମୋର ଅତିଶୟ ପ୍ରିୟ। ତାଙ୍କୁ ଭଗବାନଙ୍କର ପ୍ରାଣଠାରୁ ବି ଅଧିକ ପ୍ରିୟ ବୋଲି କହିଲେ କିଛି ଭୁଲ ହେବନି। ଭଗବାନ ଏହି ଭକ୍ତଙ୍କର ଅଧୀନ ହୋଇଯାଆନ୍ତି। ଆମେ ଆଜି ଗୀତାର ପ୍ରଥମ ଅଧ୍ୟାୟର 2ୟ ଏବଂ 3ୟ ଶ୍ଲୋକ ପଢ଼ିବା। ସଞ୍ଜୟ ଉବାଚ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୀତାର ମହାଭାରତ ଯୁଦ୍ଧରେ କ'ଣ ଘଟୁଛି ସେ ବୋଲି ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଛନ୍ତି। ସଞ୍ଜୟ ତାର ଉତ୍ତରରେ କହିଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନିକଂ ବିଗୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୁହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚ ମୁଂ ବିଉଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟଣ ଧୂମତା। ହେ ଆଚାର୍ଯ୍ୟ, ଆପଣ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବିବାହାକାରରେ ସଜ୍ଜିତ ପାଣ୍ଡୁମାନଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କର ଯୁଦ୍ଧସଜ୍ଜା ଦେଖି ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୁହ କିପରି ଅଭେଦ୍ୟ ଭାବରେ ସଜ୍ଜିତ ହୋଇଅଛି ଦେଖନ୍ତୁ। ତୋ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ ଅଭେଦ୍ୟ ଦୁର୍ଗସଜ୍ଜା ଚାହିଁ ଦ୍ରୋଣଙ୍କୁ ବିନୟ କହି, ଭୋ ଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ଭାର, ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର, ନେଇଣ ବ୍ୟୁହ ରଚି ଛାଇଁ ନ ଭେଦି ନ ପାରିବେ କେହି। ଓಂ ନମୋ ଭଗବତେ ବାସୁଦେବାୟ।